मौला पर मुही क्यों दिए मुहा देखाई तुम्हारा आगे मोते भारी लाजो लगे लाजो लगे मोते भारी लाजो लगे लाजो लगे मोला पर मुही के दिए मुहा मोला Yeah.
Yeah.
ওই বিনা ধঙ্কা ଆଜ୍ଞା ମୋର ପଣ୍ଡିତ ମଣ୍ଡଳୀ ନାଟକ ଆରମ୍ଭ ତଥା ଗୋଟା ଗୋଟି ଗଣ ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ମହିଳା ଗଣ ମୁଁ ଗୋଟିଏ କାହାଣୀ ଆପଣମାନଙ୍କ ସମ୍ମୁଖରେ ଆରମ୍ଭ କରିଛି ଏତ ସମ୍ମିଳନୀ ପାଲା ଖୁବ କମ ସମୟ ଗୋଟିଏ ସ୍ୱଳ୍ପ ସମୟ ଭିତରେ ମୁଁ ଗୋଟିଏ କାହାଣୀ କହିବାକୁ ଯାଇଛି ତା ଭିତରେ ପ୍ରଥମ ଗୋଟିଏ ଛାନ୍ଦ ମୁଁ କହିଛି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ଛାନ୍ଦ ମୁନିମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର ଆଜ୍ଞା ମୁନି ମୁନି କୁମାର ମାନଙ୍କର ବେଦ ସ୍ୱନ ଓଙ୍କାର ଶବ୍ଦ ଆଜ୍ଞା ସେ ବନଟା ପୂର୍ଣ୍ଣ ହେଇଗଲା ଯେତେବେଳେ ବନଟା ପୂର୍ଣ୍ଣ ହେଇଗଲା ଗୋଟେ ବନ ଭିତରେ ମୁନିଙ୍କର ଆଶ୍ରମ ସେଇ ମୁନିଙ୍କ ଆଶ୍ରମର ପ୍ରଭାତ ମୁଁ ଆପଣମାନଙ୍କୁ କହିବାକୁ ଯାଇଛି ଆଜ୍ଞା ଇଏ ମୁନିଙ୍କ ନାଁ ହେଲା ଋଷି ସାନ୍ଧିପନୀ ଏଇ ସାନ୍ଧିପନୀଙ୍କ ଆଶ୍ରମରେ ରାତିଟା ପାହିଯାଉଛି ପ୍ରଭାତ ହଉଛି କବି କହିଲେ ମୁନି ମୁନି କୁମାର ମାନଙ୍କ ମୁଖର ବେଦସ୍ୱନ ଏବଂ ଓଙ୍କାର ଶବ୍ଦ ଇଏ ବନଟି ପୂର୍ଣ୍ଣ କଲା ଆପଣମାନେ ଯଦି ମା ମାନେ ଗୋଟେ ହାଣ୍ଡିରେ କିଛି ଚାଉଳ ରଖନ୍ତି ବା କିଛି ଜିନିଷ ରଖନ୍ତି ଯଦି ଉଛୁଳି ପଡ଼େ ଉପରକୁ ଉଠି ପଡ଼ିବ ତେଣୁ ଇଏ ବନ ରୂପକ ହାଣ୍ଡିଟି ପୂର୍ଣ୍ଣ ହେଇକିରି ଓଙ୍କାର ଶବ୍ଦ ବେଦଧ୍ୱନି ଉଠିଲା ଉପରକୁ ଯାଇ ପହଞ୍ଚିଲା କୋଉଠି ନା ବୈକୁଣ୍ଠରେ ଯୋଉମାନେ ଥିଲେ ତାଙ୍କୁ ତୃପ୍ତି ଦେଇ ଅନନ୍ତ ଶ୍ରୁତି କି ଗତି ଅନନ୍ତ ବୋଇଲେ କି ନାରାୟଣ ଶ୍ରୁତି ବୋଇଲେ କି କର୍ଣ୍ଣ ଆମ ସାହିତ୍ୟ ନାରାୟଣଙ୍କର କର୍ଣ୍ଣରେ ଓଙ୍କାର ଶବ୍ଦ ବେଦଧ୍ୱନି ପଡିଲା ନାରାୟଣ ବିଚାର କଲି ବିହିଲେ କି ସରସ୍ୱତୀ ବିନା ଝଙ୍କାର ସରସ୍ୱତୀ କଣ ବିନାର ଝଙ୍କାର କଲେ କି ବେଳୁ ବେଳ ବନ ଉଜ୍ଜଳ ବନଟା ବେଳକୁ ବେଳ ଉଜ୍ଜଳ ଦେଖାଗଲା କବି କହିଲେ ମନ୍ତ୍ର ବଳରେ ବଳିଆନ ହେଇ ଦିବସଟା ମାଡି ଆସିଲା ଯେତେବେଳେ ପ୍ରଭାତ ଆସିକିରି ପହଞ୍ଚି ଯାଇଛୁ ଆପଣ ମାନଙ୍କର ମହାନ କଣ ବିଷୟ ଚାଲିଛି ହାଇ ମାରୁଛି କୋଉ ଚା ପିଇମି ନିଦ ହେଲେ ବାଜ୍ୟ ପିଲା ଇଏ ଟୋକାଟା ଚା ପିଇବାର ବାଘଟା କେତେ କାଇଦା ଜାଣିଛି ଦେଖନ୍ତୁ ଆଜ୍ଞା କଣ କରିବା ସୁରେଶ ଭାଇ ମୋର ବସିକିରି ହସୁଛି ମୋ ବାପା ମାନେ ଆପଣ ମାନେ ମନେ ରଖନ୍ତୁ ରାତିଟା ପାହି ଯାଉଛି କବି କାଳିଦାସ କହିଲେ ଚଳିତ ଶିଶିର ବାଦେ ମନ୍ଦ ମନ୍ଦ ପ୍ରଭାବେ ଯୁବତୀ ଜନକ ଜମ୍ବେ ନାଥ ମୁକ୍ତ ବିମ୍ବେ।
पश्चिम आकाश चरम देश चंद्रंकर जोछनाटा फिका पड़ी गलानी सूर्यंकर रक्तिमा किरण पृथ्वी आलोकित होछि प्रभातर शीतल पवन धीरे धीरे भाव पृथ्वी बक्ष को नुआ बहुटे स्वामी निकट शयन कर पल्लीर प्रभात वर्णना स्वामी निद भांगी जीव एक चिंता करी पाला हूँ शिक्षा स्त्री धीरे धीरे उठी पड़ा आज कालिका झील बो चिंता कर स्वामी निद भांगे पाप हम स्वामी जाता की पाला देखी सोई छर हल सारे कौन हो उठुने राति पाला आज बा बुधवार हाट बारी अच्छे शुकुआ आने घर छाड़ी कल आज्ञा टिके रह टिके देखंतु एठी ए प्रभात लागिवनी नै नै एठी आपण मानक सम्मुख रे मु कहिछि मुनि मुख वेदसन पूर्ण कला रह आश्रम रो प्रभात एई आश्रम भितरे पांडव पांच भाई द्रौपदी सहित अछन् वनवास दुखरे मोर पंडित मंडल जतले वनवास दुखरे ये पांडव पांच भाई एवं द्रौपदी अछन्ति मन मन विचार कले रातिटा पाहीगला मुनि मुनि कुमार मानकर वेद ध्वनि शुभिला ओंकार शब्द शुभिला आज्ञा ये उठी पड़िले उठी पड़ी मन भितर भाविले कौन भावुंत ए पिला माने मो मा माने राति रे निद हला नै पांडव मानु काहे कि निद हला नै ना चिंता प्राण न सुख न लटि ना निद्रा जे चिंता रो आतुर तार सुख नै कि निद्रा नै तेनु ये चिंता रे अछंती काहे कि ना आमे जंगल रो फल खाइलु छरणा रो पानी की पीलु पीलु आमे भूमि रे सोइलु सोइलु एटा कार ए रो रो आमे कहती आमो भाग्य रे थिला किए कहे मो कपाल रे थिला आज्ञा भाग्य कपाल होची भूल आमे जहा कर्म करथिबा कहले कर्म अनुसार फल ए पत्रंग नैवजता करी रो बितप दोष बसंत सेकी बसंत समय सब वृक्ष कणला बाउंश वृक्ष कणला नहीं से दोष टा का बसंत ना बसंत नुहे से बाउंश वृक्ष कपाल दिवस पेचा को देखा गला नहीं से दोष टा सूर्य नुहे से दोष टा हूँ पेचा कपाल आज्ञा कहीं ना जो कर्म जो मैंने फल भोग पड़ो तेणु यही गोटे दृष्टांत शुल्क टे मुझे र गोटे पोखरी भितर गोटे पद्म आदि विचार कला अल्प समय कौन विचार कला ए चिंता कला मन मन बापा ब्रह्मासन पद्म हूँ ब्रह्मासन लक्ष्मी लक्ष्मी मुझे बासस्थान नारायण हाथ में अच्छी खाली से नुह सूर्य सूर्य बांधवी मोर किए कौन कर भगवान कहते गाली समस्ती सह गर्व कार सह पांडव मान आज गर्व कर भगवान श्रीकृष्ण होंगे आम सखा आमर किए कौन कर आज पद्म भावुची पोखरी भितर मु सूर्य बांधवी नारायण हाथ में अच्छी लक्ष्मी मु बासस्थान ब्रह्मा मु आसन मोर किए कौन कर तेणु गर्वटा भारी अड़ुआ तेणु गौरव आपण मान निरंजन कर गायक शिरोमणि गोटे पद प्रमाण
ପ୍ରତିମା ଶିକ୍ଷା ଗଣ ଶିକ୍ଷା ପଇସା ପାଇଁ ପାଲାବାଲା କେହି ମନ ଭିତରେ ଗର୍ବ କରିବ ନାହିଁ। ମୋ ଭାଇର ବଳ ଅଛି, ମୋ ବନ୍ଧୁର ବଳ ଅଛି, ମୋ ବାପର ବଳ ଅଛି, ମୋ ପାଖରେ ଏତେ ଟଙ୍କା ଅଛି। ଏମିତି ସମୟ ଆସିକିରି ପହଞ୍ଚିବ, ଆମେ ବେଳେକେ ହାତ ଟେକି ଦିଅନ୍ତି, ପ୍ରଭୁ ତମ ଛଡ଼ା ଆଉ ଜଗତରେ କେହି ନାହିଁ। ଆଜି ଗର୍ବ କଲା ପଦ୍ମ, କହିଲା ମୋ ଉପରକୁ କିଏ ଅଛି, ମୋର ବନ୍ଧୁ ସବୁ ବଡ଼ ବଡ଼ ବନ୍ଧୁ, ମୋ ବନ୍ଧୁ କିଏ ନା, ମୁଁ ବ୍ରହ୍ମାଙ୍କର ଆସନ, ଲକ୍ଷ୍ମୀଙ୍କର ବାସସ୍ଥାନ, ନାରାୟଣଙ୍କର ହାତରେ ଅଛି, ସୂର୍ଯ୍ୟଙ୍କର ମୁଁ ହଉଛି ବାନ୍ଧବୀ, ମୋର କିଏ କଣ କରିବ। କହିଲେ ସହସ୍ରପତ୍ର ମମ ସୂର୍ଯ୍ୟ ବନ୍ଧୁ ବିହିତ ଲକ୍ଷ୍ମୀ ମମ ବାସୁଦେବ ଶିଶିର ନାଶ ମମ କର୍ମ ଦୋଷ କିମର୍ଥ ବନ୍ଧୁ କିମ ବାସୁଦେବ। ବାପା କାକର ଯେତେବେଳେ ପଡିଲା ପଦ୍ମ ବନ ଗୁଡାକ ପୋଡିବାକୁ ଲାଗିଲା। ପଦ୍ମ ଚିନ୍ତା କଲା, କଲା ଛି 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 ଛି, ମୁଁ ଯୋଉ ଗର୍ବଟା କରୁଥିଲି, ଯଦି ସୂର୍ଯ୍ୟ କହିଦେଇଥାନ୍ତେ ହେ ଶିଶିର ମୋ ବାନ୍ଧବୀ ହଉଛି ପଦ୍ମ, ତୁ ତାକୁ ପୋଡ଼ ନା, ସେ କଣ ମାନି ନଥାନ୍ତା। ଲକ୍ଷ୍ମୀ ଯଦି କହିଦେଇଥାନ୍ତେ ମୋର ସେ ବାସସ୍ଥାନ ଶିଶିର ତୁ ତାକୁ ପୋଡ଼ ନା, ସେ କଣ ମାନି ନଥାନ୍ତା। ଯଦି ନାରାୟଣ କହିଦେଇଥାନ୍ତେ ମୁଁ ହାତରେ ଧରୁଛି ତୁ ଶିଶିର ପଦ୍ମ ମନକୁ ପୋଡ଼ ନା। ଇଏ ସୂର୍ଯ୍ୟ କହିଲେ ନାହିଁ, ଲକ୍ଷ୍ମୀ କହିଲେ ନାହିଁ, ନାରାୟଣ କହିଲେ ନାହିଁ, ବ୍ରହ୍ମା ବି କହିଲେ ନାହିଁ। ଦିନ କୃଷ୍ଣ ଦାସ ରସକଲଳ କଣ ସକାଳ ବଡ ପ୍ରଭୁ ଏମାନେ କହିପାରନ୍ତି ଅଭୟ ବଚନେ। ଏତେ ବଡ ବଡ ପ୍ରଭୁ ଯାହା କହିଦେଇଥାନ୍ତେ ତାହା ହେଇଯାଇଥାନ୍ତା। କେହି ରଖି ନ ପାରିଲେ ସେ କାଳେ ଭଲା ଭୋଗ ଯାହା ଥିଲା କପାଳେ, କହିଲେ କେହି ରକ୍ଷା କରିପାରିଲେ ନାହିଁ। ତେଣୁ ଆମେ ଯୋଉ କର୍ମଟାକୁ କରିଥାନ୍ତ ସେଇ ଫଳ, ସେ କର୍ମ ଫଳଟାକୁ ଆମେ ଭୋଗ କରନ୍ତୁ। ସାରେ ଗୋଟେ ପେକ୍ ମାରିଦିଅ, ବସ, ଜମା ପାଟି କର ନା, ଇଏ ତ ସ୍ୱଳ୍ପ ସମୟ, ଟିକେ ର ଏଇଠି। ଆଜ୍ଞା ଆପଣ ମାନେ ବିଚାର କରିବେ, ଆଜି ପାଣ୍ଡବ ମାନେ ଭାବୁଛନ୍ତି ଆମ କର୍ମ, ଆମ କର୍ମ ଦୋଷ। ଆମେ ଯଦି ପଶା ନ ଖେଳିଥାନ୍ତ, ଆମେ ଯଦି ପଣ ନ ରଖିଥାନ୍ତେ, ତାହେଲେ ଆମର କଣ ଇଏ ଅବସ୍ଥା ହେଇଥାନ୍ତା। କୋଉ ବାସୁଦେବ ଆମକୁ ରକ୍ଷା କଲା, ଆମେ ଜଙ୍ଗଲର ଫଳ ଖାଉଛୁ, ଝରଣାର ପାଣି କି ପିଉଛୁ, ଆମେ ଭୂମିରେ ଶୋଉଛୁ, ରାତିଟା ପାଇଗଲା, ଏର ମୁନି ମୁନି କୁମାର ଉଠିକିରି ଚାଲିଗଲେ ସ୍ନାନ ଶୌଚ ହେବେ, ଫଳମୂଳ ନେଇକିରି ଆସିବେ। ପାଣ୍ଡବ ପାଞ୍ଚ ଭାଇ ପଳେଇଗଲେ, ଏକୁଟିଆ ଆଶ୍ରମ ଭିତରେ ଅଛନ୍ତି ଦ୍ରୌପଦୀ। ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଯାଇ ପହଞ୍ଚି ଯାଇଛନ୍ତି ଝରଣା ପାଖରେ, ଏତିକି ବେଳେ ଝରଣାର ଶୋଭାକୁ ଦେଖି ଦେଖି ଏ ବାପା ମାନେ ମୋ ମା ମାନେ ଦେଖ ବିପଦଟା କେମିତି ମାରି ଆସିଲା। ଧର୍ମରାଜ ଯୁଧିଷ୍ଠିର ଝରଣାର ଶୋଭାକୁ ଦେଖି ଦେଖି ଝରଣାର ତୀରେ ତୀରେ କିଛି ବାଟ ଆଗକୁ ଚାଲିଗଲେ। ଯେତେବେଳେ କିଛି ବାଟ ଆଗକୁ ଯାଇଛନ୍ତି, ଜୋର ପାଟି ଶୁଭୁଛି, ଚମକି ପଡିଲେ ଧର୍ମରାଜ ଯୁଧିଷ୍ଠିର, ରେ ରେ ଜୋର ପାଟି କିଏ କଲା ହେଟି, ମା ମନରେ ହଉଛି